ସ୍ୱାଗତ ମୋ ପ୍ରିୟ ଛାତ୍ରଛାତ୍ରୀମାନେ। ଆଜି ହେଉଛି 19 ସେପ୍ଟେମ୍ବର 2020। ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆମେ ଚାଲ ଷ୍ଟାର୍ଟ କରିବା। ନରେନ୍ଦ୍ର ସିଂ ତୋମର ଟେକ୍ସ ଆଡ଼ିସନାଲ ଚାର୍ଜ ଅଫ୍ ଏଫ୍ବିଆଇ ମିନିଷ୍ଟ୍ରି। ଏଫ୍ବିଆଇର ଫୁଲ୍ ଫର୍ମ କ'ଣ? ଆର ଫୁଲ୍ ଫର୍ମ ହେଉଛି ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି। ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ସେ ହେଉଛନ୍ତି 17ତମ ଲୋକସଭା ମେମ୍ବର। ସେ ବିଜେପି ଭାରତୀୟ ଜନତା ପାର୍ଟି ବିଜେପିର ଜଣେ ମିନିଷ୍ଟ୍ରି। ନେକ୍ସଟ୍, କାନାଡ଼ା ବ୍ୟାଙ୍କ ଇଣ୍ଟ୍ରୋଡ୍ୟୁସ୍ଡ ଇନ୍ ଲିଡ୍ 2.0 ଟୁ ବୁଷ୍ଟ କଷ୍ଟମର ସର୍ଭିସ। ଆମେ କାନାଡ଼ା ବ୍ୟାଙ୍କ ବିଷୟରେ ଟୋଟାଲ ନଲେଜ ରଖିବା। କାନାଡ଼ା ବ୍ୟାଙ୍କ କ'ଣ? ଗୋଟେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଯାହାକି 1906 ମସିହାରେ ମାଙ୍ଗାଲୋରରେ ଏଷ୍ଟାବ୍ଲିଶ ହୋଇଥିଲା ଓ 1969 ମସିହାରେ ନ୍ୟାସନାଲାଇଜ୍ ହୋଇଥିଲା। ତା'ର ହେଡ଼କ୍ୱାର୍ଟର ବେଙ୍ଗାଲୁରରେ ଓ ତା ସିଇଓ ଲିଙ୍ଗମ ଭେଙ୍କଟ ପ୍ରଭାକର ତା'ର ସିଇଓ, ତା'ର ଫାଉଣ୍ଡର ଆମେମ୍ବଲ ସୁଭା ରାଓ ପାଇ ତା'ର ଫାଉଣ୍ଡର କାର କାନାଡ଼ା ବ୍ୟାଙ୍କର। ଆମେ ଜାଣିଛେ ବେଙ୍ଗାଲୁରର କ୍ୟାପିଟାଲ ସିଟି ଅଫ୍ କର୍ଣ୍ଣାଟକ। କର୍ଣ୍ଣାଟକର କ୍ୟାପିଟାଲ ନାଁ କ'ଣ? ବେଙ୍ଗାଲୁର। ସେଠାର ସିଏମ୍ ଚିଫ୍ ମିନିଷ୍ଟର ବିଏସ୍ ୟେଦୁରପ୍ପା, ଚିଫ୍ ମିନିଷ୍ଟର ଅଫ୍ କର୍ଣ୍ଣାଟକା। ଗଭର୍ଣ୍ଣର ଅଫ୍ କର୍ଣ୍ଣାଟକା ବଜୁଭାଇ ଭାଲା। ନେକ୍ସଟ୍, ତାମିଲ ଡିରେକ୍ଟର ବାବୁ ଶିଭନ ପାସେସ ଆୱେ ରିସେଣ୍ଟଲି। ଏ ଜଣେ ତାମିଲନାଡ଼ୁର ଡିରେକ୍ଟର ଥିଲେ, ଫେମସ୍ ଡିରେକ୍ଟର। ତାମିଲନାଡ଼ୁର କ୍ୟାପିଟାଲ ଚେନ୍ନାଇ, ତା'ର ସିଏମ୍ ହେଲା ଏଡ଼ାପାଡ଼ି କେ ପାଲାନିସ୍ୱାମୀ। ସିଏମ୍ ଅଫ୍ ତାମିଲନାଡ଼ୁ ଏଡ଼ାପାଡ଼ି କେ ପାଲାନିସ୍ୱାମୀ। ଗଭର୍ଣ୍ଣର ଅଫ୍ ତାମିଲନାଡ଼ୁ ବନୱାରୀଲାଲ ପୁରୋହିତ। ତାମିଲନାଡ଼ୁ ଏମିତି ଗୋଟେ ଷ୍ଟେଟ୍ ଯେତେବେଳେ ଅଲ୍ ଇଣ୍ଡିଆରେ ସବୁଠି ରେନ୍ ହୋଇଥାଏ, ସେତେବେଳେ ତାମିଲନାଡ଼ୁରେ ରେନ୍ ହୋଇନଥାଏ। ଓ ଯେତେବେଳେ ତାମିଲନାଡ଼ୁରେ ରେନ୍ ହୋଇଥାଏ, ଅଲ୍ ଇଣ୍ଡିଆ ସାରା ଶୁଖା ପଡ଼ିଥାଏ, ବର୍ଷା ହୋଇନଥାଏ। ନେକ୍ସଟ୍, ବନ୍ଧନ ବ୍ୟାଙ୍କ ସେଟଅପ୍ ନ୍ୟୁ ଭର୍ଟିକାଲ ଇମର୍ଜିଂ ଏଣ୍ଟରପ୍ରିନିୟର ବିଜନେସ୍। ବନ୍ଧନ ବ୍ୟାଙ୍କ ଏଇଟା ଗୋଟେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ, ଆର ହେଡ଼କ୍ୱାର୍ଟର କୋଲକାତାରେ, କୋଲକାତା ଯାହାକି କ୍ୟାପିଟାଲ ଅଫ୍ ୱେଷ୍ଟବେଙ୍ଗଲ। ଚିଫ୍ ମିନିଷ୍ଟର ଅଫ୍ ୱେଷ୍ଟବେଙ୍ଗଲ ଆମେ ଜାଣିଛେ ମମତା ବାନାର୍ଜୀ ଦ ଚିଫ୍ ମିନିଷ୍ଟର ଅଫ୍ ୱେଷ୍ଟବେଙ୍ଗଲ। ଗଭର୍ଣ୍ଣର ଅଫ୍ ୱେଷ୍ଟବେଙ୍ଗଲ ଜଗଦୀପ ଧନକର ଇଜ୍ ଦ ଗଭର୍ଣ୍ଣର ଅଫ୍ ୱେଷ୍ଟବେଙ୍ଗଲ। ଫାଉଣ୍ଡର ଅଫ୍ ବନ୍ଧନ ବ୍ୟାଙ୍କ ଚନ୍ଦ୍ରଶେଖର ଘୋଷ। କେବେ ଫାଉଣ୍ଡେଡ଼ ହୋଇଥିଲା? 23 ଅଗଷ୍ଟ 2015ରେ ବନ୍ଧନ ବ୍ୟାଙ୍କ ଫାଉଣ୍ଡେଡ଼ ହୋଇଥିଲା।
ମାତ୍ର 5 ବର୍ଷ ହୋଇଛି ତାକୁ। ଆମର ୱେଷ୍ଟ ବେଙ୍ଗଲରେ କୋଲକାତାରେ କୋଲକାତା ଯାର କ୍ୟାପିଟାଲ ପାଣି ତଳେ ଟ୍ରେନ୍ ଯିବ ଫାଷ୍ଟ ଟାଇମ ମେଟ୍ରୋ ଟ୍ରେନ। ନେକ୍ସଟ ଗୁଜୁରାଟ ଗଭର୍ଣ୍ଣମେଣ୍ଟ ଲଞ୍ଚେସ୍ ମୁଖ୍ୟମନ୍ତ୍ରୀ ମହିଳା ଉତ୍କର୍ଷ ଯୋଜନା। ରିସେଣ୍ଟଲି ଗୁଜୁରାଟ ଗଭର୍ଣ୍ଣମେଣ୍ଟ ଲଞ୍ଚ କଲା ମୁଖ୍ୟମନ୍ତ୍ରୀ ମହିଳା ଉତ୍କର୍ଷ ଯୋଜନା। ଆମେ ତ ଫାଷ୍ଟ ଜାଣିବା ଗୁଜୁରାଟର କ୍ୟାପିଟାଲ ନାଁ କ'ଣ, ଗାନ୍ଧୀନଗର। ଗାନ୍ଧୀନଗର ଇଜ୍ ଦ କ୍ୟାପିଟାଲ ଅଫ୍ ଗୁଜୁରାଟ। ଚିଫ୍ ମିନିଷ୍ଟର ଅଫ୍ ଗୁଜୁରାଟ ବିଜୟ ରୂପାଣୀ। ବିଜୟ ରୂପାଣୀ ଇଜ୍ ଦ ଚିଫ୍ ମିନିଷ୍ଟର ଅଫ୍ ଗୁଜୁରାଟ। ଗଭର୍ଣ୍ଣର ଅଫ୍ ଗୁଜୁରାଟ ଆଚାର୍ଯ୍ୟ ଦେବବ୍ରତ। ଆଚାର୍ଯ୍ୟ ଦେବବ୍ରତ ଇଜ୍ ଦ ଗଭର୍ଣ୍ଣର ଅଫ୍ ଗୁଜୁରାଟ। ନେକ୍ସଟ ମାର୍ଗାରେଟ ଆଠୁଡ୍ ଆୱାର୍ଡେଡ୍ 2020 ଡେଟନ୍ ଲିଟରାସି ପିସ୍ ପ୍ରାଇଜ୍। ମାର୍ଗାରେଟ ଆଠୁଡ୍ ଜଣେ ରାଇଟର, ସେ ପିସ୍ ପ୍ରାଇଜ୍ ପାଇଛନ୍ତି। ତାଙ୍କର ଜନ୍ମସ୍ଥାନ କାନାଡ଼ା। ଆମେ ଜାଣିଛେ କ୍ୟାପିଟାଲ ଅଫ୍ କାନାଡ଼ା ଓଟାୱା। ଓଟାୱା ଇଜ୍ ଦ କ୍ୟାପିଟାଲ ଅଫ୍ କାନାଡ଼ା। କରେନ୍ସି କାନାଡ଼ିଆନ ଡଲାର। ପ୍ରେସିଡ଼େଣ୍ଟ ଚାଲାକରେ ପଚାରେ ପ୍ରେସିଡ଼େଣ୍ଟ ଅଫ୍ କାନାଡ଼ା କେହି ନାହାନ୍ତି। ପ୍ରାଇମ୍ ମିନିଷ୍ଟର ଅଫ୍ କାନାଡ଼ା ଜଷ୍ଟିନ୍ ଟ୍ରୁଡ଼ିଓ। ଜଷ୍ଟିନ୍ ଟ୍ରୁଡ଼ିଓ ଇଜ୍ ଦ ପ୍ରାଇମ୍ ମିନିଷ୍ଟର ଅଫ୍ କାନାଡ଼ା। ଏରିଆ ୱାଇଜ୍ କାନାଡ଼ା ସେକେଣ୍ଡ ଲାର୍ଜେଷ୍ଟ କଣ୍ଟ୍ରି ଅଫ୍ ୱାର୍ଲ୍ଡ। ଫାଷ୍ଟ ରୁଷିଆ, ଏରିଆ ୱାଇଜ୍ ସବୁଠୁ ବଡ଼ ରୁଷିଆ, ଦେନ୍ କାନାଡ଼ା, ଦେନ୍ ୟୁଏସ୍ଏ, ଦେନ୍ ଚାଇନା। କାନାଡ଼ା ଇଜ୍ ଦ ସେକେଣ୍ଡ ଲାର୍ଜେଷ୍ଟ କଣ୍ଟ୍ରି ଅଫ୍ ୱାର୍ଲ୍ଡ ଆକର୍ଡ଼ିଂ ଟୁ ଏରିଆ। ତାହେଲେ ଇଣ୍ଡିଆର ସ୍ଥାନ କେତେ ଏରିଆ ୱାଇଜ୍? 7। ନେକ୍ସଟ ଅଜିତ ଦୋଭାଲ ବିକମ୍ ଦ 10th ମିଟିଂ ଅଫ୍ ବ୍ରିକ୍ସ ନ୍ୟାସନାଲ ସିକ୍ୟୁରିଟି ଆଡ଼ଭାଇସର। ଆମେ ସମସ୍ତେ ଜାଣିଛେ ଅଜିତ ଦୋଭାଲ ବିକମ୍ ଦ 10th ମିଟିଂ ଅଫ୍ ବ୍ରିକ୍ସ ନ୍ୟାସନାଲ ସିକ୍ୟୁରିଟି ଆଡ଼ଭାଇସର। ବ୍ରିକ୍ସକୁ ସମସ୍ତେ ଶୁଣିଥିବେ, ଜାଣିନଥିବେ ବୋଧେ, କିଛି ପିଲା ବି ଜାଣିଥିବେ, ବ୍ରିକ୍ସ ମାନେ ଜାଣିନଥିବେ। ବ୍ରିକ୍ସର 5ଟା କଣ୍ଟ୍ରିର ସମାହାର ମିଶିକି ତିଆରି କରିଛନ୍ତି। ବି ଫର୍ ବ୍ରାଜିଲ, ଆର୍ ଫର୍ ରୁଷିଆ, ଆଇ ଫର୍ ଇଣ୍ଡିଆ, ସି ଫର୍ ଚାଇନା, ଏସ୍ ଫର୍ ସାଉଥ୍ ଆଫ୍ରିକା। ବ୍ରିକ୍ସ ଫର୍ମେସନ୍ ହୋଇଥିଲା 2009। ନେକ୍ସଟ ଏ ନ୍ୟୁ ବୁକ୍ ଟାଇଟେଲ୍ଡ ଆଜାଦି ଅଥର୍ଡ଼ ବାଏ ଅରୁନ୍ଧତୀ ରୟ। ଅରୁନ୍ଧତୀ ରୟ ଫେମସ୍ ରାଇଟର, ସମସ୍ତଙ୍କ ନାଁ ଶୁଣିଥିବେ। ଅରୁନ୍ଧତୀ ରୟଙ୍କ ଜନ୍ମସ୍ଥାନ ମେଘାଳୟ। ତାଙ୍କର ବେଷ୍ଟ ବୁକ୍ ଥିଲା ଦ ଗଡ଼୍ ଅଫ୍ ସ୍ମଲ୍ ଥିଙ୍ଗସ୍। ବହୁତ ଥର ଏକ୍ଜାମ୍ରେ ପଚାରେ ଦ ଗଡ଼୍ ଅଫ୍ ସ୍ମଲ୍ ଥିଙ୍ଗସ୍ କିଏ ଲେଖିଥିଲେ, ଅରୁନ୍ଧତୀ ରୟ। ସେ ମ୍ୟାନ୍ ବୁକର୍ ପ୍ରାଇଜ୍ ମଧ୍ୟ ପାଇଥିଲେ 1997। ସିଦ୍ନେ ପିସ୍ ପ୍ରାଇଜ୍ 2004 ପାଇଥିଲେ। ତାଙ୍କ ଜନ୍ମସ୍ଥାନ ହେଲା ମେଘାଳୟ। ମେଘାଳୟର କ୍ୟାପିଟାଲ ହେଲା, କିଛି ପିଲା ଜାଣିଥିବେ, ଶିଲଂ। ଶିଲଂ ଇଜ୍ ଦ କ୍ୟାପିଟାଲ ଅଫ୍ ମେଘାଳୟ। ମେଘାଳୟର ଚିଫ୍ ମିନିଷ୍ଟର କୋନରାଡ ସଙ୍ଘମା। କୋନରାଡ ସଙ୍ଘମା, ଖାଲି ସଙ୍ଘମା ମନେ ରଖିଲେ ବି ଚଳିବ। କ୍ୟାପିଟାଲ ସିଏମ୍, ଆଉ ରହିଲା ଗଭର୍ଣ୍ଣର। ଗଭର୍ଣ୍ଣର ମଧ୍ୟ ବହୁତ ଥର ଏକ୍ଜାମ୍ରେ ଆସେ।
गवर्नर ऑफ मेघालय सत्यपाल मल्लिक। सत्यपाल मल्लिक इज द गवर्नर ऑफ मेघालय। नेक्स्ट आयुर्वेद फिजिशियन पी आर कृष्ण कुमार पासेस आवे रिसेंटली। पी आर कृष्ण कुमार जने आयुर्वेदिक फिजिशियन थिले। तांकर जन्म केरला रे होइथिला। केरला रो कैपिटल जोटा आम ओडिया कहे केरल रो कैपिटल तिरुवनंतपुरम। तिरुवनंतपुरम इज द कैपिटल ऑफ केरला। चीफ मिनिस्टर ऑफ केरला पिनराई विजयन। पिनराई विजयन इज द चीफ मिनिस्टर ऑफ केरला। आरिफ मोहम्मद खान इज द गवर्नर ऑफ केरला। आरिफ मोहम्मद खान इज द गवर्नर ऑफ केरला। नेक्स्ट सेफ विकास खाना अनर्ड विथ एशिया गेम चेंजर अवार्ड 2020। आंको ना बहुत थर एबे चर्चित रे अछि सेफ विकास खाना। आंकर जन्म पंजाब रे होइथिला। आमे जानी जे कैपिटल ऑफ पंजाब चंडीगढ़। चीफ मिनिस्टर ऑफ पंजाब कैप्टन अमरिंदर सिंह। कैप्टन अमरिंदर सिंह इज द चीफ मिनिस्टर ऑफ पंजाब। वीपी सिंह बदनोर इज द गवर्नर ऑफ पंजाब। वीपी सिंह बदनोर इज द गवर्नर ऑफ पंजाब। बारंबार बारंबार चीफ मिनिस्टर गवर्नर को पार्टी कह लेख ता फलर ऑटोमेटिक मन रही। नेक्स्ट यूएस सुप्रीम कोर्ट जस्टिस रूथ बादर जिंग्सबर्ग पासेस आवे रिसेंटली। से देहांत होइथिले सुप्रीम कोर्ट जस्टिस यूएस रूथ बादर जिंग्सबर्ग। आमे समस्ते जानिचे यूएस मीन्स यूनाइटेड स्टेट जोटा कि अमेरिका मध्य कहिबा। तार कैपिटल वाशिंगटन डीसी। करेंसी यूएस डॉलर। प्रेसिडेंट डोनाल्ड ट्रंप। डोनाल्ड ट्रंप ना समस्ते शुणी थिबे। आ गोटे इम्पोर्टेंट क्वेश्चन पिले माने पढ़े बहुत थर पढ़े पिले माने कन्फ्यूज होंती। यूएस फ्रीडम डे केबे पालन करा जाय थाए। यूएस यूनाइटेड स्टेट फ्रीडम दिवस समस्ते मन रख फेब्रुआरी एक को कहा जाए यूएस फ्रीडम डे। नेक्स्ट इंडिया अलाउ एक्सपोर्ट ऑफ ओनियन यूजिंग ऑन पोर्ट टू बांग्लादेश। इंडिया वर्तमान अलाउ कर दिला प्याज को बांग्लादेश को पठेब का साहय जहाज साहय बांग्लादेश रो कैपिटल किए आम जाचे ढाका। ढाका इज द कैपिटल ऑफ बांग्लादेश। तार करेन्सी टाका। टाका इज द करेन्सी ऑफ बांग्लादेश। सेठाकार प्रेसिडेंट अब्दुल हमिद। प्रेसिडेंट ऑफ बांग्लादेश अब्दुल हमिद। प्राइम मिनिस्टर ऑफ बांग्लादेश शेख हसीना। शेख हसीना इज द प्राइम मिनिस्टर ऑफ बांग्लादेश। एतिके हला आजर इम्पोर्टेंट करेंट अफेयर। एक करेंट अफेयर गुड़िक आगामी परीक्षा रे पचारिबो ही पचारिबो। जदि आपण माने सैटिस्फाए मु किछि इनफॉरमेशन आपण मन दे पारथे। सो थैंक यू फॉर वाचिंग। बेस्ट विशेस टू अपकमिंग एग्जाम। हैव ए नाइस डे। बाय बाय।